ମନ୍ଦିରଗୁଡ଼ିକ କେବଳ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ପ୍ରତ୍ୟେକ ମନ୍ଦିରର ଭିନ୍ନ ଏକ କାହାଣୀ ରହିଛି। ଏଠାରେ ଏପରି ଅନେକ ମନ୍ଦିର ଅଛି ଯାହାର ରହସ୍ୟ ଲୋକମାନଙ୍କୁ ବିସ୍ମିତ କରେ। ଏପରିକି କେତେକ ମନ୍ଦିରର ସ୍ଥାପତ୍ୟ ଅତ୍ୟନ୍ତ ମହାନ ହୋଇଥିଲା ବେଳେ ଆଉ କେତେକ ମନ୍ଦିର ଅସମ୍ପୂର୍ଣ୍ଣ ହୋଇ ରହିଥାଏ, କିନ୍ତୁ ଆଜି ମଧ୍ୟ ସେମାନଙ୍କ ନିଜସ୍ୱ ଆକର୍ଷଣ ଅଛି। ଏହିପରି ଏକ ମନ୍ଦିର ହେଉଛି ମଧ୍ୟପ୍ରଦେଶର ସିଂହନିଆରେ ଥିବା କକନ ମଠ ମନ୍ଦିର, ଯାହାକୁ ଛୁଇଁବାକୁ ସାଧାରଣ ଲୋକ ତ ଦୂର କଥା, ବୈଜ୍ଞାନିକମାନେ ବି ଡରନ୍ତି। ଏହା ବହୁ ଉଚ୍ଚ ଓ ଭବ୍ୟ ମନ୍ଦିର। ଏହା ବିନା ଚୂନ ସିମେଣ୍ଟରେ ତିଆରି ହୋଇଛି। ହଜାର ହଜାର ବର୍ଷର ଏହି ପୁରୁଣା ମନ୍ଦିର ଗୋଟିଏ ରାତିରେ ତିଆରି ହୋଇଥିବାର ଶୁଣିବାକୁ ମିଳେ। କୁହାଯାଏ ଏହା ଭାରତର ସବୁଠାରୁ ଶକ୍ତିଶାଳୀ ଓ ପୁରୁଣା ମନ୍ଦିର। କହିବାକୁ ଗଲେ ପୃଥିବୀର ସପ୍ତସର୍ଯ୍ୟ ମଧ୍ୟରୁ ଏହି ମନ୍ଦିର ଅନ୍ୟତମ। ଏହାର ଆଖପାଖରେ ଥିବା ବହୁ ମନ୍ଦିର ନଷ୍ଟ ହୋଇଗଲାଣି, ହେଲେ ଏହି ମନ୍ଦିର କିନ୍ତୁ ଅକ୍ଷୁର୍ଣ୍ଣ ହୋଇ ରହିଛି। ଯଦିଓ ଆଜି ଏହି ମନ୍ଦିର ବହୁ ପରିମାଣରେ ନଷ୍ଟ ହୋଇଯାଇଛି, ତଥାପି ଲୋକମାନେ ଏହାକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ଆସିଥାନ୍ତି। କିଛି ପଥର ଯୋଡ଼ା ହୋଇ ମନ୍ଦିର ତିଆରି ହୋଇଛି। ଯେଉଁ ପଥରରେ ମନ୍ଦିର ତିଆରି ହୋଇଛି ତାହା ଆଖପାଖ କେଉଁଠାରେ ମିଳେ ନାହିଁ। ଏହି ମନ୍ଦିରର ମଧ୍ୟଭାଗରେ ମହାଦେବଙ୍କର ଏକ ବିଶାଳ ମୂର୍ତ୍ତି ଓ ବିରାଟ ଶିବଲିଙ୍ଗ ରହିଛି, ଯେଉଁଠି ଲୋକଙ୍କ ଅଗାଢ ବିଶ୍ୱାସ ରହିଛି। 120 ଫୁଟ ଉଚ୍ଚତା ଥିବା ମନ୍ଦିରର ଗର୍ଭଗୃହ ଶହ ଶହ ବର୍ଷ ପରେ ବି ବେଶ ସୁରକ୍ଷିତ ରହିଛି। କୁହାଯାଏ ଏହି ମନ୍ଦିରରେ କିଛି ଚମତ୍କାର ଅଦୃଶ୍ୟ ଶକ୍ତି ରହିଛି। ଏନେଇ ଲୋକକଥା ରହିଛି, ମନ୍ଦିର ଆଖପାଖରେ ଥିବା ପଥର ନେବାକୁ ପ୍ରୟାସ କରିଥିଲେ ବହୁ ଭୟଙ୍କର ପରିସ୍ଥିତି ସାମ୍ନା କରିବାକୁ ପଡ଼ିଥାଏ। ପଥର ନେବାକୁ ପ୍ରୟାସ କରିବା ମାତ୍ରେ ମନ୍ଦିର ଦୋହଲିବାକୁ ଲାଗିଥାଏ। କିମ୍ବଦନ୍ତୀ ଅନୁଯାୟୀ ଏହି ମନ୍ଦିର 11ଶ ଶତାବ୍ଦୀରେ କଚ୍ଛପଘଟ ଶାସକ କୀର୍ତ୍ତିରାଜଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କିଛି ବର୍ଷ ପୂର୍ବେ ମନ୍ଦିରଟି ଅନେକ ଛୋଟ ମନ୍ଦିର ଦ୍ୱାରା ଘେରି ରହିଥିଲା, ଯଦିଓ ବର୍ତ୍ତମାନ ଏହି ଛୋଟ ମନ୍ଦିର ଗୁଡ଼ିକ ଏଠାରେ ଅବସ୍ଥିତ ନାହିଁ, ତଥାପି ସେମାନଙ୍କ ଚିହ୍ନ ଏଠାରେ ସ୍ପଷ୍ଟ ଭାବରେ ଦେଖାଯାଇଥାଏ। ବିଶ୍ୱାସ କରାଯାଏ ଯେ ରାଜା କୀର୍ତ୍ତିରାଜଙ୍କ ରାଣୀ କକନାବତୀ ଭଗବାନ ଶିବଙ୍କ ପ୍ରତି ଅଦମ୍ୟ ଭକ୍ତି ରଖିଥିଲେ ଏବଂ ଏହି ମନ୍ଦିର ତାଙ୍କ ନିର୍ଦ୍ଦେଶରେ ନିର୍ମିତ ହୋଇଥିଲା। ତେଣୁ ଏହି ମନ୍ଦିରକୁ ରାଣୀ କକନାବତୀଙ୍କ ନାମରେ କକନ ମଠ ମନ୍ଦିର ଭାବରେ ନାମିତ କରାଯାଇଥିଲା। ଏହା ମଧ୍ୟ କୁହାଯାଏ କି ଏହି ମନ୍ଦିରକୁ ଭୂତମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଭଗବାନ ଶିବଙ୍କୁ ଭୂତନାଥ ମଧ୍ୟ କୁହାଯାଏ, ତେଣୁ ଭୂତମାନେ ଏଠାରେ ପୂଜା କରନ୍ତି। କାରଣ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଭୂତମାନଙ୍କ ଉପରେ ନ୍ୟସ୍ତ ହୋଇଥିଲା ଏବଂ ସେମାନଙ୍କୁ ଏହି କାମ ଗୋଟିଏ ରାତିରେ ଶେଷ କରିବାକୁ ପଡ଼ିଥିଲା, କିନ୍ତୁ ସକାଳ ସୁଦ୍ଧା ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିଲା। ସେବେଠାରୁ ମନ୍ଦିର ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଏହି ମନ୍ଦିର କୌଣସି ଆବଶ୍ୟକୀୟ ସାମଗ୍ରୀରେ ପ୍ରସ୍ତୁତ ହୋଇନାହିଁ। କୁହାଯାଏ ଯେ ଏହି ମନ୍ଦିରର ପଥର ପବନରେ ଝୁଲିକି ରହିଥାଏ। ମନ୍ଦିର ଉପରିଭାଗରେ ଏକ ବହୁତ ଭାରି ପଥର ରଖାଯାଇଛି, ଯାହାର ଓଜନ ଅନେକ ଟନ୍ ସହିତ ସମାନ। ଏହାକୁ ଦେଖିଲେ ଲାଗେ ଯେ ଜଣେ ମଣିଷ ଏହା କରିବା ଅସମ୍ଭବ। ସେଥିପାଇଁ ମନ୍ଦିରର ସମସ୍ତ ରହସ୍ୟ ଆଜି ବି ରହସ୍ୟ ହୋଇ ରହିଯାଇଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।